ଗତକାଲି ରାଜ୍ୟରେ ଯେତେବେଳେ ଚତୁର୍ଥ ପର୍ଯ୍ୟାୟ ଅର୍ଥାତ୍ ଶେଷ ପର୍ଯ୍ୟାୟର ନିର୍ବାଚନ ଚାଲିଥିଲା, ଯାଜପୁର ମଧ୍ୟ ସେଥିରେ ସାମିଲ ହୋଇଥିଲା। ଏବଂ ଯାଜପୁରରେ ଯେତେବେଳେ ଗତକାଲି ନିର୍ବାଚନ ସରିଥିଲା, ଇଭିଏମ୍ଗୁଡ଼ିକ ଯେଉଁ ଷ୍ଟ୍ରଙ୍ଗ ରୁମ୍ କରାଯାଇଥିଲା ଯାଜପୁରର ଏନ୍ସି କଲେଜ, ସେଠିକି ନ ଆସିକି ଗୋଟିଏ ହେଉଛି ଧର୍ମଶାଳା ବ୍ଲକ ପରିସର, ଆଉ ଗୋଟିଏ ହେଉଛି ରସଲପୁର ବ୍ଲକ ପରିସର, ସେଠିକି କିଛି ଗାଡ଼ି ଯାଇଥିଲା ଯେଉଁଥିରେ ଇଭିଏମ୍ ଥିଲା, ଯେଉଁଥିରେ ପୁଲିଂ ପାର୍ଟି ଥିଲେ। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, ବର୍ଚଣାର ମଧ୍ୟ ଗୋଟିଏ ଇଭିଏମ୍ ଗାଡ଼ି ରଥିଆ ଛକ ନିକଟରେ ଥିବା ପେଟ୍ରୋଲ ପମ୍ପ ପଛପଟକୁ ନିଆଯାଇଥିଲା ଏବଂ କିଛି ସମୟ ଧରି ସେଥିରେ ଯେତେବେଳେ ରହିଥିଲା, ତାକୁ ମଧ୍ୟ ଏ ଖବର ପାଇଥିଲେ ସ୍ଥାନୀୟ ଯିଏ ବର୍ଚଣାର ବିଧାୟକ ପ୍ରାର୍ଥୀ ଅଛନ୍ତି ବିଜେପିର ଅମର ନାୟକ। ସେ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ ଏବଂ ପୋଲିସକୁ ଯେତେବେଳେ ପଚାରିଥିଲେ, ଆପଣ ଇଭିଏମ୍କୁ ଷ୍ଟ୍ରଙ୍ଗ ରୁମ୍ ନେବା ପରିବର୍ତ୍ତେ ରାସ୍ତା ମଝିରେ କାହିଁକି ଛିଡ଼ା କରିଛନ୍ତି, ତାର ମଧ୍ୟ ସେ ଉତ୍ତର ଦେଇନଥିଲେ ଏବଂ କିଛି ସମୟ ଯୁକ୍ତିତର୍କ ଚାଲିଥିଲା। ସେଠି ମଧ୍ୟ ଜିଲ୍ଲାପାଳ ଏବଂ ଏସ୍ପି ନିଜେ ଯାଇକି ପହଞ୍ଚିଥିଲେ, ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ, କିନ୍ତୁ ଇଏ ସବୁଠୁ ବଡ଼ ବିଡ଼ମ୍ବନାର କଥା ଥିଲା। ଆଉ ଗୋଟିଏ କଥା ଥିଲା, ଯେତେବେଳେ ଗତକାଲି ଆମେ ଖବର ପାଇଥିଲୁ ରସୁଲପୁର ବ୍ଲକ ଭିତରେ ମଧ୍ୟ ଇଭିଏମ୍ ଗାଡ଼ିଗୁଡ଼ିକୁ ରଖାଯାଇଛି, ଲୋକ ଛାଡ଼ୁନାହାନ୍ତି, ତାପରେ ଆମେ ଘଟଣାସ୍ଥଳରେ ପହଞ୍ଚିଥିଲୁ, ସେଠି ମଧ୍ୟ ଦେଖିଥିଲୁ ଯେ ପୋଲିସ ପୁରା ବ୍ଲକ ପରିସରକୁ ପୁରା ପ୍ରୋଟେକ୍ସନ ଦେଇକି ରଖିଥିଲା ଏବଂ ସେଠି ମଧ୍ୟ ଯାହା ସୂଚନା ଆସୁଥିଲା ଲୋକଙ୍କ ଉପରେ ଲାଠିଚାର୍ଜ ମଧ୍ୟ କରାଯାଇଥିଲା। କିନ୍ତୁ ବଡ଼ କଥା ହେଉଛି, ଇଭିଏମ୍ ମେସିନ୍ଗୁଡ଼ିକୁ କାହିଁକି ବ୍ଲକ ପରିସରକୁ ନିଆଗଲା, କିଏ ସେଠିକି ନେବା ପାଇଁ କହିଥିଲେ, ଷ୍ଟ୍ରଙ୍ଗ ରୁମ୍କୁ ଆସିବା ପରିବର୍ତ୍ତେ ବ୍ଲକ ପରିସରରେ କାହିଁକି ରହିଲା ଏବଂ ୟାକୁ ପୋଲିସ ଏତେ ପ୍ରୋଟେକ୍ସନ ଦେଇକି ରଖିଲା କାହିଁକି। ଆଉ ଗୋଟିଏ କଥା ମଧ୍ୟ, ଆମେ ଯେତେବେଳେ ଏ କଥା ବିଷୟରେ ଜାଣିବାକୁ ଚାହିଁଥିଲୁ, ମୁଁ ମଧ୍ୟ ଯାଇଥିଲି ବ୍ଲକ ପରିସର ଭିତରକୁ, ସେଥିରେ ଯେଉଁ ପୋଲିସର ଯିଏ SDP ଅଛନ୍ତି ସେ ମଧ୍ୟ ମୋତେ ଛାଡ଼ିବାକୁ ଦେଇନଥିଲେ, କହିଥିଲେ ଆପଣ ପଦାରେ ରୁହନ୍ତୁ, ଆ ଭିତରକୁ ଆସନ୍ତୁନି। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଛି ସମୟ ଅନ୍ତରରେ ଅର୍ଥାତ୍ ରାତି ପାଖାପାଖି 2-3 ମଧ୍ୟରେ 5 ଆମ୍ବୁଲାନ୍ସକୁ ମଧ୍ୟ ଡକାଯାଇଥିଲା। ସେ 5 ଆମ୍ବୁଲାନ୍ସ କାହିଁକି ବ୍ଲକ ପାଖକୁ ଆସିଥିଲେ, ସାତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଏବଂ ଗୋଟିଏ ଆମ୍ବୁଲାନ୍ସ ମଧ୍ୟ ବ୍ଲକ ପରିସର ଭିତରୁ ଯାଇଥିଲା, କିଛି ସମୟ ଭିତରେ 2 ଲୋକଙ୍କୁ ବସାଇକି ସେଥିରେ ବାହାରି ଆସିଥିଲା ଏବଂ ତାପରେ ସବୁ ଗାଡ଼ିଗୁଡ଼ିକ, ଯଦି ଭିଜୁଆଲ୍ ଦେଖିପାରିବେ, ସବୁ ଗାଡ଼ିଗୁଡ଼ିକ ତାପରେ ପଳାଇ ଯାଇଥିଲେ। ଇଏ ଘଟଣା କେଉଁଠି ନା କେଉଁଠି ସ୍ପଷ୍ଟ କରୁଛି, ଯେତେବେଳେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ଏବଂ ଅବାଧରେ କରିବା ପାଇଁ ନିଜେ ଖୋଦ ନିର୍ବାଚନ କମିଶନ କହିଛନ୍ତି, ଏଭଳି ଘଟଣା କେଉଁଠି ନା କେଉଁଠି ସାଧାରଣ ଲୋକଙ୍କ ମହଲରେ ଗୋଟିଏ ତୀବ୍ର ପ୍ରତିକ୍ରିୟା ଅସନ୍ତୋଷ ମଧ୍ୟ ପ୍ରକାଶ କରିଛି। ଏବଂ ଆଉ ଗୋଟିଏ କଥା ହେଉଛି, ଯେତେବେଳେ ଜିଲ୍ଲାପାଳ ମଧ୍ୟ ସେଠିକି ଯାଇଥିଲେ, ବ୍ଲକ ପରିସରକୁ ଯାଇଥିଲେ ଏବଂ SP ମଧ୍ୟ ଯାଇଥିଲେ, ହେଲେ ସାଙ୍ଗେ ସାଙ୍ଗେ କ'ଣ ପାଇଁ ଘଟଣାକୁ ଯେଉଁ ଇଭିଏମ୍ ମେସିନ୍କୁ ନିଆଯାଇନଥିଲା, ତାହା ଆଉ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଏବଂ ଜଣେ ବ୍ୟକ୍ତି ମଧ୍ୟ ସେଠି, ଯାହାଙ୍କ ନାଁ ଗୟାଧର ମଲ୍ଲିକ ଥିଲା, ସେ ମଧ୍ୟ ପୁରା ବ୍ଲକ ପରିସର ଭିତରେ ବୁଲୁଥିଲେ ଏବଂ ଆପଣ ଆମ ଭିଜୁଆଲ୍ରେ ମଧ୍ୟ ଆମେ ତାଙ୍କୁ କଏଦ କରିଥିଲୁ ଯେ ସେ ମଧ୍ୟ ପୋଲିସ ତାଙ୍କୁ କିଛି କହୁନଥାଏ, ସେ ଲୋକ ଜଣଙ୍କ କିଏ ଏବଂ କାହିଁକି, ଯେତେବେଳେ ସମସ୍ତ ଲୋକ ଯେଉଁମାନେ ସେଠି ଥିଲେ ସେମାନଙ୍କ ଉପରେ ଯେତେବେଳେ ଲାଠିଚାର୍ଜ କରାଯାଇଥିଲା ବା ସେମାନଙ୍କୁ ଯେତେବେଳେ ପୋଲିସ ସେଠୁ ଘୋଡ଼ାଉଥିଲା, ଇଏ ବ୍ୟକ୍ତି ଜଣଙ୍କ ସେଠି କ'ଣ କରୁଥିଲେ, କାହିଁକି ଅଧିକ ସମୟ ଧରିକି ରାତି 2-3 ଯାଏଁ ସେଠି ରହିଥିଲେ, ତାହା ସବୁଠୁ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି। ଏବଂ ଆଉ ଗୋଟିଏ କଥା ଦେଖିବା, ଆପଣ ଦେଖୁଥିବେ ଯେ ଯେଉଁ ବର୍ଚଣାର ଯେତେବେଳେ ରଥିଆ ଛକ ନିକଟରେ ଯେଉଁ ପେଟ୍ରୋଲ ପମ୍ପ ରହିଛି, ସେଠି ଗୋଟିଏ ଗାଡ଼ି ଦୀର୍ଘ ବିଳମ୍ବିତ ରାତି ଯାଏଁ ଛିଡ଼ା ହୋଇକି ରହିଥିଲା, ଯେତେବେଳେ କୁହାଯାଉଥିଲା, ଯାହା ଅମର ନାୟକଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଯାହା ସେ କହୁଥିଲେ ଯେ ଇଏ ଯେଉଁ ଇଭିଏମ୍ ରହିଥିଲା, ଏ ଇଭିଏମ୍କୁ କେଉଁଠି ନା କେଉଁଠି ଟ୍ୟାମ୍ପରିଂ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କିନ୍ତୁ ଯେତେବେଳେ ସେମାନେ ଖବର ପାଇଥିଲେ, ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯେତେବେଳେ ସେଠିକାର ଯେଉଁ ପୁଲିଂ ପାର୍ଟି ତାଙ୍କ ସହିତ ଆଲୋଚନା କରିଥିଲେ, ସେମାନେ ମୁହଁ ଖୋଲିନଥିଲେ, କିନ୍ତୁ ଜଣେ IIC ମଧ୍ୟ ସେଠି ଉପସ୍ଥିତ ଥିଲେ, ଯାହାଙ୍କ ସହିତ ତାଙ୍କ ବଚସା ମଧ୍ୟ ହୋଇଥିଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।